ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ଇ ଶ୍ରମ କାର୍ଡ଼ରେ ଆସିଲା ନୂଆ ସୂଚନା। ଏବେ ଏଥିରେ ମିଳିବାକୁ ଯାଉଛି ଆଉ କିଛି ନୂଆ ବେନିଫିଟ୍। ଏନେଇ ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଶର ଅସଂଗଠିତ କ୍ଷେତ୍ରରେ ଲୋକଙ୍କୁ ଏକତ୍ର ଯୋଡ଼ିବା ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ ହୋଇଛି। ତେବେ ଏହି ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ ଆର୍ଥିକ ସହାୟତା ସିଧାସଳଖ ଶ୍ରମିକଙ୍କ ଆକାଉଣ୍ଟକୁ ସରକାର ଟଙ୍କା ପଠାଇଥାନ୍ତି। ଏହା ସହିତ ବୀମା ମଧ୍ୟ ଦିଆଯାଇଥାଏ। ତେବେ ଇ ଶ୍ରମ ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରମିକମାନଙ୍କ ବ୍ୟତୀତ ସାଧାରଣ ଲୋକ, ଛାତ୍ର ଏବଂ ଗରିବ ପରିବାର ମଧ୍ୟ ଶ୍ରମ ଯୋଜନାରେ ଅଧୀନରେ ନିଯୁକ୍ତି ହୋଇପାରିବେ। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବା ଗରିବ ଶ୍ରେଣୀର। ତେବେ ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟକାରୀ କରିବାର ପଞ୍ଜୀକୃତ ପୋଷଣ କରିଥାନ୍ତି। ତେବେ ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରି ନିତାନ୍ତ ଆବଶ୍ୟକ, ଯାହାକି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଶ୍ରମିକ ଶ୍ରେଣୀର ଅନେକ ଲାଭ ପାଇପାରିବେ। ତେବେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପାଇଁ ପିଲାମାନଙ୍କର ଭରଣ ପୋଷଣର ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ସହାୟତା। ଭାରତୀୟ ଶ୍ରମ ଯୋଜନାରେ ପ୍ରତ୍ୟକ୍ଷ ଲାଭ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1500 ଟଙ୍କା ମଧ୍ୟରେ ପେନସନ୍ ଦେଇଥାଏ। ତେବେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣ ସରକାରଙ୍କ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାର ଯୋଜନାରୁ ସିଧାସଳଖ ଲାଭ ମିଳିପାରେ। ତେବେ ଯଦି ଆପଣ ବି ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆବେଦନ କରିନାହାନ୍ତି, ଆପଣ ଚାହିଁଲେ ଏହାର ପୋର୍ଟାଲକୁ ଭିଜିଟ୍ କରି ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। ଆଉ ଏହା ମଧ୍ୟ ଆବେଦନ କରିବା ନିତାନ୍ତ ଜରୁରୀ।